ଖବର ପାଣିପାଗରୁ ରାଜଧାନୀ ସମେତ ଅନେକ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ଏହାକୁ ନେଇ ପାଣିପାଗ ବିଭାଗ ମଧ୍ୟ ଅନେକ ସତର୍କ ସୂଚନା ଜାରି କରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡୁଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଜାଣିବାକୁ ଚାହିଁବୁ ଆଗାମୀ ସମୟରେ ପାଗ କିଭଳି ରହିବ, ସେ ନେଇ କିଛି ସୂଚନା ମିଳୁଛି? ଦେଖନ୍ତୁ ମଧୁ, ଆମେ ଯଦି କହିପାରିବା, ପାଣିପାଗ କେନ୍ଦ୍ର ତରଫରୁ ଆଗରୁ ମଧ୍ୟ ସତର୍କ ସୂଚନା ଦିଆଯାଇଥିଲା। ଆଜିଠୁ ବର୍ଷା ଆରମ୍ଭ ହେବା ପାଖାପାଖି ସକାଳ 8:30 ଯଦି ଆମେ କହିବା, ସକାଳୁ ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଛି ସାରା ରାଜ୍ୟରେ। ଆଉ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। 8:30 ସୁଦ୍ଧା ସର୍ବାଧିକ ବର୍ଷା 57.8 mm ରେକର୍ଡ କରାଯାଇଛି ସୋନପୁରରେ। ସେହିଭଳି ଭାବରେ ଆମେ ଯଦି କହିବା, ତେବେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏହି ବର୍ଷାର ଲହରୀ ଜାରି ରହିବ। ପାଖାପାଖି 18 ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 18 ଜିଲ୍ଲାରେ ନିହାତି ଆମେ ଯଦି ଆଶା କରିପାରିବା, ଯେଉଁଭଳି ପୂର୍ବ ଅନୁମାନ କରାଯାଇଛି ପାଣିପାଗ କେନ୍ଦ୍ର ତରଫରୁ, ବର୍ଷା ଲାଗି ରହିବ ଏବଂ କିଛି କିଛି ସ୍ଥାନରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ଭିତରକୁ ନଯିବାକୁ ବାରଣ କରାଯାଇଛି। ତା ସହିତ ଯଦି କହିବା, 12 ଜିଲ୍ଲା ରହିଛି, ଯେଉଁ 12 ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାନେ ଆମେ କହିପାରିବା ସେହି ଜାଗାରେ ଅଧିକରୁ ଅତ୍ୟଧିକ ବର୍ଷା ହେବ। ତା ସହିତ ଘନ ବର୍ଷା ପରେ ଆମେ ସାଧାରଣତଃ ଜାଣିଛେ ଘନ କୁହୁଡ଼ିର ଆସରଣ ଦେଖାଯାଇଥାଏ। ଯଦି ଉପକୂଳ ଓଡ଼ିଶା 29 ତାରିଖରେ ଯଦି ଆମେ କହିପାରିବା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଏହି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ପରେ ଘନ କୁହୁଡ଼ି ଦେଖିବାର ମଧ୍ୟ ଆକଳନ କରିଛି, ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାହେଲେ ନିହାତି ରୂପରେ ଆମେ କହିପାରିବା ମଧୁସ୍ମିତା, ଯେହେତୁ ଆଜିଠୁ ବର୍ଷା ଆରମ୍ଭ ହୋଇଯାଇଛି, ପାଖାପାଖି 48 ଘଣ୍ଟାର ଏହାର ପ୍ରଭାବ ରହିବ। ଯେଉଁ ଗରମ ସାରା ରାଜ୍ୟର ଅନୁଭୂତି ହେଉଥିଲା, ଖରା ଆସ୍ତେ ଆସ୍ତେ ଲୋକମାନେ ଅନୁଭବ କରୁଥିଲେ, ଗରମ ଅନୁଭବ କରୁଥିଲେ, ସେଥିରୁ ଟିକେ ନିସ୍ତାର ମିଳିବ। ସେଥିରୁ ଟିକେ ନିସ୍ତାର ମିଳିବ ଏବଂ ଲୋକମାନେ ମଧ୍ୟ ଆଶ୍ୱସ୍ତି ଅନୁଭବ କରୁଛନ୍ତି ବର୍ଷା ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି।